ହାଏ ୟୁଟ୍ୟୁବ ଫ୍ୟାମିଲି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome to my YouTube channel. ମୁଁ ଆସି ଆଜି ପହଞ୍ଚି ଯାଇଛି ଶ୍ରୀକ୍ଷେତ୍ରରେ ଥିବା ସ୍ୱର୍ଗଦ୍ୱାର ପାଖରେ। ସ୍ୱର୍ଗଦ୍ୱାରର ବହୁତ କିଛି ଆଗ ଅପେକ୍ଷା ଚେଞ୍ଜ ହେଇଯାଇଛି। ସ୍ୱର୍ଗଦ୍ୱାର ଭିତରେ ରାଜ୍ୟ ସରକାର କେମିତି କଣ ପଦକ୍ଷେପ ନେଇକି ସ୍ୱର୍ଗଦ୍ୱାର ନୂଆ ରୂପ ରଙ୍ଗରେ ବଦଳାଇଛି କେମିତି, ଚାଲନ୍ତୁ ଆମେ ଭିଡିଓରେ ଭିତରେ ଦେଖିବା କଣ କଣ ସବୁ ଚେଞ୍ଜ ହେଇଛି ତାର। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମୁକ୍ତିର କ୍ଷେତ୍ର। ମୃତ ବ୍ୟକ୍ତିଙ୍କୁ ଏଠାରେ ଦାନ କଲେ ବା ପୋଡ଼ିଦେଲେ ଅଥବା ଭସାଇ ଦେଲେ ମଧ୍ୟ ମିଳିଥାଏ ମୁକ୍ତି। ସ୍ୱର୍ଗଦ୍ୱାରର ଠିକ ମେନ୍ ଗେଟ୍ ରୁ ଏଣ୍ଟ୍ରି କରିସାରିଲା ପରେ ଲେଫ୍ଟ ସାଇଡ୍ ରେ ଦେଖନ୍ତୁ, ଚାରୋଟି ତାର କକ୍ଷ ଅଛି। ଏଠି ଜାଳେଣୀ କାଠ ମିଳେ ଶବଦାହ ପାଇଁ। ଏଇଠି ପଞ୍ଜୀକରଣ କରନ୍ତି ଲୋକମାନେ। ସେଠି ପୂଜା ସାମଗ୍ରୀ ମିଳେ ଆଉ ଲାଷ୍ଟରେ ଚା ଜଳଖିଆ ଲୋକମାନେ ନେଇକି ଖାଇପାରିବେ। ଏଇ ଚାରିଟା ଏବେ ନୂଆ କରିଛନ୍ତି ରାଜ୍ୟ ସରକାର ଆମର। ଏଇପଟେ ଗୋଟେ ୱେଟିଂ ହଲ୍ ବି ଅଛି, ଲୋକମାନେ ଆସିକି ଏଇଠି ୱେଟ୍ ବି କରିପାରିବେ। ଏଇଟା ହଉଛି ତାର ୱେଟିଂ ହଲ୍। ଏଇଠି ଯୋଉ ଲୋକମାନେ ବାହାରୁ ଆସୁଛନ୍ତି, ଏଇଠି ୱେଟ୍ କରିବେ। ଯଦି ଭିଡ ଥିବ, ସରିଲା ପରେ ତାଙ୍କର ପାଳି ପଡିଲେ ସେମାନେ ଯାଇକି ପୁଣି ଶବଦାହ କରନ୍ତି। ଏଇଠି ଦେଖନ୍ତୁ, ବହୁତ ସାରା କାଠ ଅଛି। ଲୋକମାନେ ଏଇଠୁ କାଠ କିଣିକି ଦଉଛନ୍ତି। ସେମାନେ ଫ୍ରିରେ ବି କାଠ ଦଉଛନ୍ତି। ଏଇଠୁ ନେଇକି ଶବଦାହ କରୁଛନ୍ତି ଲୋକମାନେ। ଗଙ୍ଗାରେ କେବଳ ସ୍ନାନ ଅଥବା ଅସ୍ଥି ବିସର୍ଜନ କଲେ ମୁକ୍ତି ସମ୍ପନ୍ନ ହେବ। ସେହିପରି ବାରାଣାସୀରେ ଜଳ ଏବଂ ସ୍ଥଳରେ ଉଭୟ ସ୍ଥାନରେ ପ୍ରାପ୍ତ ହୋଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଜଳ, ସ୍ଥଳ ଏବଂ ଆନ୍ତରିକରେ ପବିତ୍ର ମୁକ୍ତି ବିରାଜିତ। ଏଇ କାଠଟି ଯାଉଛି ସେ ଭିତରକୁ, ଶ୍ମଶାନ ଭିତରକୁ। ସେଇଠି ଲୋକଙ୍କ ପୋଡିବାରେ ଏ କାଠ ଲାଗୁଛି। ଏହି ସ୍ଥାନଟି ହେଉଛି ତାର ଅନ୍ତିମ ସ୍ଥାନ। ଏଇଠି ଆଣିକି ଶବମାନଙ୍କୁ ରଖିଥାନ୍ତି, ତାପରେ ସେମାନେ ଭିତରକୁ ନେଇକି ତାଙ୍କର ସତ୍କାର କରିଥାନ୍ତି। ମୁକ୍ତି ତଥା ଶ୍ରୀକ୍ଷେତ୍ର ଏଠାରେ ହେଉଛି ସ୍ୱର୍ଗଦ୍ୱାର। ମହାଶ୍ମଶାନ ତୀର୍ଥ ମହୋଦଧି କୂଳରେ ରହିଛି ଏହି ମହାତୀର୍ଥ। ପ୍ରାୟ 1 ଏକର ଜାଗାରେ ଏଠି ଶବ ସତ୍କାର ପାଇଁ ବ୍ୟବସ୍ଥା ରହିଛି। ଏଇଠି ପ୍ରତିଦିନ ରାଜ୍ୟ ରାଜ୍ୟ ବାହାରୁ ଲୋକ, ହଜାର ହଜାର ଲୋକ ଆସିଲେ ବି ଭଲସେ ଶବ ସତ୍କାର କରିକି ଯାଇପାରିବେ। ଆଉ ଏଇଠି ସବୁ ଯୋଉ ନୂଆ ରାଜ୍ୟ ସରକାର ଯାହା ବି ତାର ପଦକ୍ଷେପ ସବୁ ନେଇକି ଚେଞ୍ଜ କରିଛନ୍ତି, ଏଇଠି ଲୋକମାନେ ଯିଏ ବି ଆସୁଛନ୍ତି ବହୁତ ଖୁସିରେ ଖୁସିରେ ଶବ ସତ୍କାର କରିକି ଯାଉଛନ୍ତି। କିଛି ବି ତାଙ୍କର ଆଉ ପ୍ରୋବ୍ଲେମ ହଉନାହିଁ। ଏଇଆ ଭିତରେ ହିଁ ସବୁ ମିଳିଯାଉଛି। ଏଇଠି ଏତେ ବଡ ଜାଗା, ଏକାଥରକେ ହଜାର ହଜାର ଶବ ସତ୍କାର ବି ହେଇପାରୁଛି। କଥାରେ ଅଛି, ସ୍ୱର୍ଗଦ୍ୱାରରେ ଶବ ଦାହ କଲେ ମୁକ୍ତି ମିଳେ। ସେଥିପାଇଁ ରାଜ୍ୟରେ, ରାଜ୍ୟ ବାହାରୁ ହଉ, ହଜାର ହଜାର ଲୋକ ପ୍ରତିଦିନ ଆସିକି ଏହି ସ୍ୱର୍ଗଦ୍ୱାରରେ ଶବଦାହ କରିକି ଯାଇଥାନ୍ତି। ଧନ୍ୟ ଭାବପୂର୍ଣ୍ଣ ମଣିଷ ମନରେ ଥାଏ ଗୋଟିଏ ଉଦ୍ଦେଶ୍ୟ, ଜୀବନରେ ଶେଷ ସମୟରେ ଯେପରି ଶ୍ରୀକ୍ଷେତ୍ରରେ ଟିକେ କଟୁ ଏବଂ ଦେହାନ୍ତରେ ଏ ଶରୀର ଯେପରି ପବିତ୍ର ସ୍ୱର୍ଗଦ୍ୱାରରେ ମୁଠେ ପାଉଁଶରେ ପରିଣତ ହେଉ। ଭକ୍ତି ଭାବନାର ପୀଠ ହେଉଛି ସ୍ୱର୍ଗଦ୍ୱାର। କଥାରେ ଅଛି, ସ୍ୱର୍ଗଦ୍ୱାରରେ ଶବଦାହ କଲେ ମର୍ତ୍ତ୍ୟ ମଣ୍ଡଳରେ ତାଙ୍କୁ ଆଉ ଜନ୍ମ ମିଳେନି। ସେଥିପାଇଁ ଲୋକମାନଙ୍କୁ ସ୍ୱର୍ଗଦ୍ୱାରରେ ଶବଦାହ କରାଯାଏ। ବୈଦିକ ସନାତନ ଧର୍ମରେ ରହିଛି ଏକ ଦୃଢ଼ ବିଶ୍ୱାସ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମୃତ୍ୟୁବରଣ କରିବା ଏକ ଭାଗ୍ୟର କଥା। କାରଣ ଚିରଦିନ ପାଇଁ ମୃତ୍ୟୁବରଣ କରୁଥିବା ବ୍ୟକ୍ତିର ସମସ୍ତ ଦୋଷ ବା ପାପ ବିନାଶ ହୋଇ ତାକୁ ପ୍ରାପ୍ତ ହୋଇଥାଏ ଚିରଦିନ ଶାନ୍ତି। ସତରେ ଏଇ ଜାଗାକୁ ଆସିକି ଦେଖିଲେ ଲାଗୁଛି ମଣିଷ ଜୀବନ କିଛି ନୁହେଁ, ଆଜି ଅଛି କାଲିକି ନାହିଁ। ଦେଖନ୍ତୁ, ମଣିଷ ମରିଗଲା ପରେ କେମିତି ପାଉଁଶ ହେଇଯାଉଛି। ଏଇଠି ଲୋକମାନଙ୍କୁ ଦେଖିକି କେତେ କଷ୍ଟ ଲାଗୁଛି, ତାଙ୍କୁ ଏମିତି ପୋଡି ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ପଥ ଶ୍ରାଦ୍ଧ ପିଣ୍ଡ ଅଛି। ପିତୃପୁରୁଷ ମାନଙ୍କୁ ଏଇଠି ପିଣ୍ଡ ଦିଆଯାଏ। ଏଇଠି ଲୋକମାନେ ଆସିଲେ ଶବଦାହ କଲା ପରେ ପିଣ୍ଡ ରାନ୍ଧି ଏଇଠି ପିଣ୍ଡ ଦେଇ ଘରକୁ ଯାଆନ୍ତି। ସ୍ୱର୍ଗଦ୍ୱାରରେ ମା ଶ୍ମଶାନ କାଳୀଙ୍କ ମନ୍ଦିର ଅବସ୍ଥିତ ଅଛି। ବୈଦିକ ସନାତନ ଧର୍ମରେ ରହିଛି ଏକ ଦୃଢ଼ ବିଶ୍ୱାସ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମୃତ୍ୟୁବରଣ କରିବା ଏକ ଭାଗ୍ୟର କଥା। କାରଣ ଚିରଦିନ ପାଇଁ ମୃତ୍ୟୁବରଣ କରୁଥିବା ବ୍ୟକ୍ତିର ସମସ୍ତ ଦୋଷ ବା ପାପ ବିନାଶ ହୋଇ ତାକୁ ପ୍ରାପ୍ତ ହୋଇଥାଏ ଚିରଦିନ ଶାନ୍ତି। ଯଦି ଆପଣମାନଙ୍କୁ ମୋର ଏଇ ଭିଡିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବାय ବାୟ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ବ୍ଲଗରେ।